ଜୟଗୁରୁ। ପିଲାମାନଙ୍କୁ ମଣିଷ କରିବାକୁ ହେଲେ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଶ୍ରୀ ଶ୍ରୀ ଠାକୁର ମାଆମାନଙ୍କୁ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ଦରୋଟି ଦରୋଟି ସମୟଠାରୁ କରି କରାଇ ଯା ଶିଖାଇବୁ, ସେଇଠି ଜାଣିଛୁ ଅସଲ ଶିଶୁର ହିସାବର ଚଳ, ନହେଲେ ପସ୍ତାଇବୁ। ଏହି ବୟସ ଓ ସମୟରୁ ଶିଶୁର ଚଳିବା, କହିବା ଓ କରିବାର ଇଚ୍ଛାକୁ ମା ଯେପରି ଭାବରେ ଚଳିବା, କହିବା, କରିବାରେ ଅଭ୍ୟସ୍ତ କରାଇ ଦେବେ, ସେହି ଚଳିବା, କହିବା, କରିବା ହିଁ ହେବ ଶିଶୁର ଭବିଷ୍ୟତ ଜୀବନର ଚଳନ ଚରିତ୍ର। ଶିଶୁକୁ ଶୈଶବ କାଳରୁ ହିଁ ଶିଖାଯାଏ କିପରି ଭାବରେ ସେ କହିବା ଓ ଚଳିବାରେ ଅଭ୍ୟସ୍ତ ହେଇପାରିବ। ତେଣୁ ସେ ଯାହା ଦେଖେ, ସେ ଶୁଣେ, ତତ୍କ୍ଷଣାତ୍ ତାହା ଗ୍ରହଣ କରେ ଏବଂ ସେହିପରି ହିଁ ସେ କରିଚାଲିଥାଏ। ପିତାମାତା ଓ ପରିବାର ପ୍ରତ୍ୟେକ ବ୍ୟକ୍ତିର ଆଚାର ଆଚରଣ, କହିବା, କରିବା ଯେପରି ହୁଏ, ଶିଶୁ ସେହିଗୁଡ଼ିକ ଅତି ସହଜରେ ତାହା ଅନୁକରଣ କରେ ଆଉ ସେହିପରି କହିବା ଓ କରିବା ଶିଖେ ମଧ୍ୟ। କାହାରି ବି ଅତି ସାମାନ୍ୟ କହିବା, କରିବା ଅଳ୍ପ ବୟସ୍କ ଶିଶୁର ଦୃଷ୍ଟିକୁ ଏଡ଼ାଇ ପାରେ ନାହିଁ। ତେଣୁ ଶିଶୁର ଅଭ୍ୟାସ, ବ୍ୟବହାର, ଚଳନ ଚରିତ୍ର, ଏପରିକି ଜୀବନରେ ଭଲ ମନ୍ଦ ସବୁ କିଛି ନିର୍ଭର କରେ ତାର ପିତାମାତା ଉପରେ, ପରିବାର ଉପରେ, ପରିବାରର